ବର୍ଷା ବର୍ଷା ଜୋରକୁ ପାଣି। ଆଜ୍ଞା ଏଟା କୋଉ ଜାଗା? ଆଜ୍ଞା ଏଟା ଦରଡ଼ିଆ, କୋଉ ଜିଲ୍ଲା? ବାଲେଶ୍ୱର ଜିଲ୍ଲା। ଏତେ ପାଣି ଆସିছে ଯେ ଏ ବର୍ଷ? ଆଜ୍ଞା ଏ ବର୍ଷ ପ୍ରବଳ ବର୍ଷା ହେଉଛି। ଆଜ୍ଞା ହେଲା ପରେ ଆମର ଘର ଦ୍ୱାର ବୁଡ଼ିଗଲାଣି ଆଉ ଆଜ୍ଞା ରାସ୍ତାଘାଟ ବି ବୁଡ଼ିଲାଣି, ଆପରେ ହଣା ହେବ ଆଉ। ପ୍ରଶାସନ ତରଫରୁ କେହି ଆସିଛନ୍ତି କି ନାହିଁ? କେହି ଆଜ୍ଞା ଆସିନାହାନ୍ତି। ଆସିନାହାନ୍ତି? ବ୍ଲକ ତରଫରୁ କି ରନ୍ଧା ଖାଦ୍ୟ କିଛି ମିଳିନାହିଁ ଏତେ ପର୍ଯ୍ୟନ୍ତ? କିଛି ନାହିଁ, ଘର ଦ୍ୱାର ବୁଡ଼ିଗଲାଣି ଆଉ। ହଉ। ଦେଖନ୍ତୁ ସମସ୍ତେ ଉଠି ଆସିଲେଣି, ରେଲୱେ ଲାଇନ୍ ଉପରକୁ ସମସ୍ତେ ଉଠି ଆସିଲେଣି। ଗାଁର ଏଇଟା ମୁଖ୍ୟ ରାସ୍ତା।